ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଜଣେ ଭଉଣୀଙ୍କ ସହିତ ଭେଟ ହେବା, ଯେ କି ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ଡିଜିଜ୍ ଥିଲା। ସେ କ'ଣ ଖାଇ ତାଙ୍କ ଡିଜିଜ୍ କ୍ଲିଅର ହେଲା, ଆଜି ଆମେ ସେଇ ଭଉଣୀଙ୍କ ସହିତ ଭେଟ ହେବା, କଥା ହେବା। ତାହେଲେ बढ़ते ଏ ଭିଡ଼ିଓ की तरफ। ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ସେଇ ଭଉଣୀଙ୍କ ପାଖରେ ପହଞ୍ଚିଛେ। ବର୍ତ୍ତମାନ ଆମେ ସେଇ ଭଉଣୀଙ୍କଠୁ ଶୁଣିବା, ତାଙ୍କର ଶାରୀରିକ ଯନ୍ତ୍ରଣା ବା ଶରୀରରେ ଯେକୌଣସି ରୋଗ ଥିଲା, କେମିତି କ'ଣ କ୍ଲିଅର ହେଲା, କ'ଣ ଆଗରୁ ଥିଲା, କ'ଣ କେମିତି ଅସୁବିଧା ହେଉଥିଲା ତାଙ୍କୁ, ଆଜି ତାଙ୍କଠୁ ଶୁଣିବା। ମ୍ୟାଡ଼ାମ୍, ନମସ୍କାର। ଆଜ୍ଞା ସାର୍, ନମସ୍କାର। ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ପ୍ରଧାନ। ସାର୍, ମୋର ସ୍ପୋଣ୍ଡିଲାଇଟ୍ ଥିଲା। ଦୀର୍ଘ 7-8 ବର୍ଷ ଧରି ମୋ ଶରୀରରେ ସେଇଟା ବହୁତ ପୀଡ଼ା ଦେଉଥିଲା, ବହୁତ କଷ୍ଟ ଦେଉଥିଲା। ମୁଁ ବହୁତ ମେଡ଼ିସିନ ଖାଇଛି, ଏମିତିକି ଷ୍ଟ୍ରେଚରରେ ପଡ଼ିକିରି ଯାଇଛି। ମେଡ଼ିସିନ ଖାଇଲେ ମୋତେ ଭଲ ଲାଗେ, ମେଡ଼ିସିନ ଛାଡ଼ିଦେଲେ ବହୁତ କଷ୍ଟ ହୁଏ। ମୁଁ ଏମ୍ସ ଡକ୍ଟରଙ୍କୁ ଦେଖାଇଥିଲି। ସେ ଡକ୍ଟର କହିଲେ ମୋତେ ଅପରେସନ୍ କରିବା ପାଇଁକି। ମୁଁ ଭୟ କରିଗଲି। ତାପରେ ଆସିଲି, ମେଡ଼ିସିନ କଣ୍ଟିନ୍ୟୁ କରୁଥାଏ। ତାପରେ ତାର ବହୁତ ସାଇଡ଼୍ ଇଫେକ୍ଟ ବାହାରିଲା, ବହୁତ ସାଇଡ଼୍ ଇଫେକ୍ଟ ବାହାରିଲା। ଗୋଡ଼ ହାତ ଦରଜ ହେବ, ବସିପାରିବିନି, ଉଠି ପାରିବିନି, ହଲି ପାରିବିନି, କୌଣସି କାମ ବି କରିପାରିବିନି, କିଛି ପିଲାମାନଙ୍କର ଯତ୍ନ ନେଇପାରିବିନି। ଗୋଡ଼ ହାତ ଦରଜ, ବିନ୍ଧା, ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିଲା। ବହୁତ କଷ୍ଟ ହେଲା। ତାପରେ ଛାଡ଼ିଦେଲି, ଏଲୋପାଥି ମେଡ଼ିସିନ ଛାଡ଼ିଦେଲି, ହୋମିଓପାଥି ମେଡ଼ିସିନ କଣ୍ଟିନ୍ୟୁ କଲି। ହୋମିଓପାଥି ମେଡ଼ିସିନ ଯେତିକି ଖାଇବି, ମୋତେ ସେତିକି ଭଲ ଲାଗିବ। ଯେତେବେଳେ ଛାଡ଼ିଦେବି, ସେତେବେଳେ ମୋତେ ବହୁତ କଷ୍ଟ ଦିଏ। କାହିଁକିନା ମୁଁ ଜଣେ ସର୍ଭିସ୍ ହୋଲ୍ଡର। ମୋତେ କିଛି କାମ ସାରି ମୋତେ ମୋ ସମୟ ସୀମା ଭିତରେ ମୋତେ ମୋ ବିଦ୍ୟାଳୟରେ ପହଞ୍ଚିବାର ଥାଏ। ଏତେ କାମ ସାରିକିରି ତରବରରେ କରିକିରି ଯିବା ପାଇଁକି ମୁଁ କରିପାରେନି। ପିଲାମାନଙ୍କର ଯତ୍ନ ନେଇପାରେନି, କପଡ଼ା ଧୋଇପାରେନି, କିଛି ଘରର କାମ କରିପାରେନି। ମୋତେ କରିବେ ଏଇ କାମରେ କରିବା ପାଇଁକି, କାମ କରିବା ପାଇଁ ମୋତେ ମୋର ବାବୁ ସାହାଯ୍ୟ କରନ୍ତି। ତାପରେ ଆସ୍ତେ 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 ମୋତେ ବହୁତ କଷ୍ଟ ହେଲା। ଏମିତି କଷ୍ଟ ହୁଏ ଯେ ମୁଁ ବେଡ଼୍ରେ ପଡ଼ି ରୁହେ, କିଛି କାମ କରିପାରେନି, ଛୋଟ ପିଲା ସେମାନଙ୍କର ଯତ୍ନ ନେଇପାରେନି। ତାପରେ ଏମିତି ଜଣେ ସାର୍ଙ୍କ ସହିତ ଦେଖା ହେଲା। ସେ ଆମ ଘରକୁ ଆସିଥିଲେ ବାବୁଙ୍କୁ ମୋଦି କେୟାରରେ ଜଏନ୍ କରିବା ପାଇଁ, କଥା ହେବା ପାଇଁ। ସେ ଦେଖିଲେ ଯେ ମୁଁ ବେଡ଼୍ରେ ପଡ଼ି ରହିଛି। ସେ ବାବୁଙ୍କୁ ପଚାରିଲେ, କ'ଣ ପାଇଁ ମ୍ୟାଡ଼ାମ୍ ପଡ଼ି ରହିଛନ୍ତି? ମ୍ୟାଡ଼ାମ୍ଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି? ସାର୍ କହିଲେ, ତାଙ୍କର ସ୍ପଣ୍ଡିଲାଇଟ୍, ସେ ବର୍ତ୍ତମାନ ହଲଚଲ ହେଇପାରୁନି। ମାନେ ଯେଉଁ କଡ଼ ମାଡ଼ିକିରି ଶୋଇଥିବି, ସେଇ କଡ଼ ମାଡ଼ିକିରି ଶୋଇଥିବି, ଆଉ ଏପଟ କଡ଼ ବି ହେଇପାରିବିନି। ସେ ଉଠିବା ପାଇଁ ବି ମୋତେ କାହାର ଗୋଟେ ହେଲ୍ପ ଦରକାର। ସାର୍ ମୋତେ ସେଇଠି ଦେଖିଲେ। ମୁଁ କହିଲେ ଯେ ମୁଁ ଗୋଟେ କଥା ଆଡ଼ଭାଇସ୍ କରିବି, ଯଦି ମୋତେ କଥାଟାକୁ ମାନିବ, ତାହେଲେ ଭଲ ଲାଗିବ, ବହୁତ ଭଲ ବି ହେବ। ତାପରେ ବାବୁଙ୍କୁ କହିଲେ, ବାବୁଙ୍କ ସାଥିରେ କଥା ହେଲେ। ବାବୁଙ୍କୁ କହିଲେ ଯେ ଆଉ ମ୍ୟାଡ଼ାମକୁ କିଛି ଫୁଡ଼୍ ସପ୍ଲିମେଣ୍ଟ ଦିଅନ୍ତୁ। ଫୁଡ଼୍ ସପ୍ଲିମେଣ୍ଟ ବିଷୟରେ ଆମେ ତ କିଛି ଜାଣିନଥାଉ ନା, କାହିଁକିନା ନୂଆ ନୂଆ ସେ ଆମ ଘରକୁ ଆସିଥାନ୍ତି ଆମକୁ ଜଏନ୍ କରାଇବା ପାଇଁ। ତେଣୁ ବିଶ୍ୱାସ ହେଉନଥାଏ, କାଳେ ସାର୍ ମିଛ କହିବେ, କାଳେ ପଇସା ନେଇଯିବେ। କାରଣ ବର୍ତ୍ତମାନ ଠକ ଯୁଗ ନା, କିଏ କୁଆଡ଼େ କେତେ ଠକି ଠକି ନେଇଯାଉଛନ୍ତି। ତେଣୁ ମୋର ବିଶ୍ୱାସ ହେଉନଥାଏ। ତଥାପି ଈଶ୍ୱରଙ୍କୁ ଡାକିଲି, ପ୍ରଭୁ, ମାନେ ମୋତେ ତ କଷ୍ଟ ହେଉଥାଏ ନା, ଯେମିତି କଷ୍ଟ ହେଲେ କିଏ ମାନେ ଯେଉଁ ଦୁବ ଘାସକୁ ଦେଖିଲେ ବି କାଳେ ଏଥିରେ ମୁଁ ଭଲ ହେଇଯିବି କି, ମୁଁ ସେଇ ବିଶ୍ୱାସ ରଖି ସାର୍ଙ୍କ ଠାରୁ ଖାଇବାକୁ ଚିନ୍ତା କଲି। ସାର୍ ମୋତେ ଆଡ଼ଭାଇସ୍ କଲେ ଗ୍ଲୁକୋଜାମାଇନ୍, ଇଣ୍ଟେଲେକ୍ଟ ଆଉ ତା ସହିତ କ୍ୟାଲସିୟମ୍। ମୁଁ ତାଙ୍କ କଥା ମାନି ଗୋଟେ ଫାଇଲ୍ ଆଣି ଖାଇଲି, ମୋତେ କିଛି ଭଲ ଲାଗିଲା। ଦୁଇଟା ଫାଇଲ୍ ଖାଇଲି, ଭଲ ଲାଗିଲା। ତାପରେ ସାର୍ଙ୍କୁ ପଚାରିଲି, ସାର୍, ମୋତେ କେତେ ଦିନ ଏ ମେଡ଼ିସିନଟା ଖାଇବାକୁ ପଡ଼ିବ, କଣ୍ଟିନ୍ୟୁ କରିବାକୁ ପଡ଼ିବ? ସାର୍ କହିଲେ, ମ୍ୟାଡ଼ାମ୍, ଆପଣ ଆଟଲିଷ୍ଟ 6 ମାସ ଖାଆନ୍ତୁ, 6 ମାସରେ କ'ଣ ରେଜଲ୍ଟ ହେଉଛି। ତା ସହିତ ସାର୍ ବି ମୋତେ କହିଲେ, ମାନେ ପୁରା ବିଶ୍ୱାସରେ ସେ ଯେମିତି କୁହନ୍ତି, ପୁରା ମାନେ କୁହନ୍ତି, କହିଲେ ମୋତେ, ଯଦି ଆପଣଙ୍କର ଭଲ ନ ହେବ, ମୁଁ ଆପଣଙ୍କୁ ପଇସା ବି ଦେଇଦେବି। ଆପଣ ମୋତେ ପଇସା ବି, ଆପଣଙ୍କର ସମସ୍ତ ପଇସା ମୁଁ ରିଟର୍ଣ୍ଣ କରିଦେବି। ସାର୍ ଯେତେବେଳେ ଏମିତି କଥା କହିଲେ, ମୋତେ ପୁରା ବିଶ୍ୱାସ ଆସିଗଲା ତାଙ୍କ ଉପରେ। ମୁଁ ସାର୍ଙ୍କ କଥା ମାନି ମେଡ଼ିସିନ ଖାଇଲି। ତାକୁ ଖାଇବା ପରେ ମୋତେ ବହୁତ ଭଲ ଲାଗିଲା, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ତତ୍ ସହିତ ମୋର ଯେଉଁ ଆଣ୍ଠୁ ପ୍ରୋବ୍ଲେମ୍, ଗୋଇଠି ଦରଜ, ତାପରେ ଅଣ୍ଟା ପେନ୍, ଯାହା ବି ହେଉଥିଲା, ସେ ଫୁଡ଼୍ ସପ୍ଲିମେଣ୍ଟ ଖାଇବା ଫଳରେ ମୋର ସବୁ ଭଲ ହେଇଯାଇଛି। ମୋତେ ବହୁତ ଭଲ ଲାଗୁଛି। ତାପରେ ମୋତେ ମୋ ଘରର ସମସ୍ତ କାମ କରିପାରୁଛି, କିଛି ଅସୁବିଧା ବି ହେଉନି। ମୋର କାମ ସାରି ମୁଁ ସମୟ ସୀମା ଭିତରେ ମୋର ଯାଇ ମୋ ବିଦ୍ୟାଳୟରେ ମୁଁ ପହଞ୍ଚି ପାରୁଛି। ଆଚ୍ଛା, ଆପଣ ଏବେ ବର୍ତ୍ତମାନ ଜନସାଧାରଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଯେହେତୁ ଏଇଟା ତ ଫୁଡ଼୍ ସପ୍ଲିମେଣ୍ଟ ନା, ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଏକୁ ଖାଇଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଏକୁ ଖାଇଲେ ଆମକୁ ବହୁତ ଉପଶମ ମିଳେ, କାହିଁକିନା ମୁଁ ତ ଅନୁଭବୀ ନା, ମୁଁ ଉପଶମ ପାଇଛି। ମୋତେ ବହୁତ ଭଲ ବି ଲାଗୁଛି। କିଛି ଆଉ ନାହିଁ ନାହିଁ, ମୋତେ କିନ୍ତୁ ବହୁତ ଭଲ ଲାଗୁଛି। କିଛି ବି ପ୍ରୋବ୍ଲେମ୍ ହେଉନି। ମୋର କାମ ବି ମୋତେ କରିବାକୁ ପଡ଼ୁଛି, ମୋତେ କାମ ବି କରୁଛି, ମୋତେ ପୁରା ଆରାମ ଲାଗୁଛି। କିଛି ଆଉ ପ୍ରୋବ୍ଲେମ୍ ହେଉନି। ତାହେଲେ ଆପଣ ଫୁଡ୍ ସପ୍ଲିମେଣ୍ଟ ମୋଦି କେୟାରର ଖାଉଥିଲେ, କ୍ୟାଲସିୟମ, ଗ୍ଲୁକୋଜାମାଇନ୍, ଇଣ୍ଟେଲେକ୍ଟ, ଆକୁ ଦୀର୍ଘ 8 ମାସ ହେଲାଣି ବନ୍ଦ କରିସାରିଲେଣି। ଆଜ୍ଞା। ତଥାପି ଆପଣଙ୍କ ଶରୀରରେ କୌଣସି ପ୍ରୋବ୍ଲେମ୍ କିଛି ନାହିଁ। ତା ଦ୍ୱାରା ବି ଆପଣ ଅଲଗା ଡିଜିଜ୍ ଆପଣଙ୍କ ଶରୀରରେ ଥିଲେ, ସେ ବି କ୍ଲିଅର ହେଇଛି। ତାହେଲେ ଆପଣ ଜନସାଧାରଣଙ୍କୁ ଏହା କହୁଛନ୍ତି ଯେ ସମସ୍ତ ଜନସାଧାରଣ ଯଦି ଏଇ ଫୁଡ୍ ସପ୍ଲିମେଣ୍ଟ ବ୍ୟବହାର କରନ୍ତି, ତାହେଲେ ଆପଣ ମେଡ଼ିକାଲରୁ ବଞ୍ଚିତ ହେବେ। ମେଡ଼ିକାଲରୁ ଯେଉଁ ମେଡ଼ିସିନ ଖାଉଛନ୍ତି, ସେଇଟା ଆପଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଅଛି ବା ବିଭିନ୍ନ ପ୍ରକାର ରୋଗ ଶରୀରରେ ଆଣିଦେବ। ଗୋଟେ ରୋଗ ଭଲ କରିବାକୁ ଯାଇଛନ୍ତି ମେଡ଼ିକାଲ, ଆପଣଙ୍କୁ ପାଞ୍ଚ ପ୍ରକାର ରୋଗ ସାଥିରେ ଆଣି ଆସିବେ। ଯଦି ଆପଣଙ୍କର ଏଇ ମୋଦି କେୟାରର ଫୁଡ୍ ସପ୍ଲିମେଣ୍ଟ ଖାଉଛନ୍ତି ଆପଣମାନେ, ତାହେଲେ ଆପଣଙ୍କ ଶରୀର ବହୁତ ସୁନ୍ଦର ରହିବ ଆଉ ସୁନ୍ଦର ଶରୀରଟିଏ ଆପଣ ପାଇବେ, ଆପଣଙ୍କ ପରିବାରର ଯତ୍ନ ବି ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ସମସ୍ତେ ଏଇ ଫୁଡ୍ ସପ୍ଲିମେଣ୍ଟ ବ୍ୟବହାର କରନ୍ତୁ ମୋଦି କେୟାରର, ଆପଣଙ୍କ ଶରୀର ସୁସ୍ଥ ରହିବ। ଜୟ ଜଗନ୍ନାଥ।